ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତୋଟି ମହାସାଗର ଅଛି? ଏହାର ଉତ୍ତର ହେଉଛି 5ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଏହାର ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ମହାସାଗରର ନାମ କ'ଣ? ଏହାର ଉତ୍ତର ହେଉଛି ଆର୍କଟିକ୍ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତୋଟି ମହାଦେଶ ରହିଅଛି? ଏହାର ଉତ୍ତର ହେଉଛି 7ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତୋଟି ଦେଶ ଅଛି? ଏହାର ସଠିକ୍ ଉତ୍ତର ହେଉଛି 195ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? ଏହାର ଉତ୍ତର ହେଉଛି ରୁଷ ବା ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ଦେଶର ନାମ କ'ଣ? ଏହାର ଉତ୍ତର ହେଉଛି ଭାଟିକାନ୍ ସିଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଏହାର ଉତ୍ତର ହେଉଛି କାସ୍ପିଆନ୍ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଏହାର ଉତ୍ତର ହେଉଛି ସାହାରା। ଆଜିର ଶେଷ ପ୍ରଶ୍ନ ହେଉଛି, ପୃଥିବୀର କେଉଁ ମହାଦେଶକୁ ମଣିଷର ଘର କୁହାଯାଏ? ଏହାର ଉତ୍ତର ହେଉଛି ଏସିଆ।